ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗହଳିରେ ଦେଖିବାକୁ ମିଳିଛି ରାଜନୈତିକ ସରଗରମ। ଆମେ ଏଥିନେଇ ପହଞ୍ଚିଛୁ ଡେଲାଙ୍ଗ ବ୍ଲକର ଜେନାପୁର ପଞ୍ଚାୟତରେ। ଏଠି ସରପଞ୍ଚ ପାଇଁକି ସରପଞ୍ଚ ପଦବୀ ପାଇଁ ସାତ ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆମେ ଗୋଟେ ଗାଁରେ ଅଛୁ, କିଛି ଗୋଟେ ଦୋକାନ ସାମ୍ନାରେ ଅଛୁ, କିଛି ଏଇ ଗାଁର କିଛି ଭୋଟର ଏଠି ବସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବିଗତ ଦିନରେ କ'ଣ ଏ ଗାଁରେ ସବୁ ବିକାଶ ହେଇଛି, କେତେ କାମ ବାକି ରହିଯାଇଛି, କ'ଣ ହେବାର ଥିଲା, ଆଉ ଏ ଡେଲାଙ୍ଗ ବ୍ଲକର ଏଇ ଯେଉଁ ପଞ୍ଚାୟତମାନଙ୍କରେ କ'ଣ ସବୁ ସୁବିଧା ହେଇଛି, ମୁଁ ଆପଣଙ୍କ ପରିଚୟ ଦେବେ। କ'ଣ ସବୁ ଏଠି ମୋ ନାଁ ସଦାଶିବ ମଲ୍ଲିକ। ବର୍ତ୍ତମାନ ଆପଣ ଭୋଟ ଦେଇଛନ୍ତି, ବହୁତ ଥର ଭୋଟ ଦେଇଛନ୍ତି, ଏବେ ବର୍ତ୍ତମାନ ସରପଞ୍ଚ ଭୋଟ ବର୍ତ୍ତମାନ ଚାଲିଛି, କ'ଣ ଗାଁରେ ସବୁ ବିକାଶ ବାକି ଅଛି, କ'ଣ ହେବା ଦରକାର ଥିଲା? ଆଜ୍ଞା, ଚାହିଁଲେ ତ ସବୁ ହେଇପାରୁଛି, ଯାହା ହେଲେ କିନ୍ତୁ ଆମର ଗୋଟେ ହୃଦବୋଧ ଅଛି, ଆମେ ଯେତିକି ପାଇବୁ ଅନ୍ୟମାନଙ୍କୁ ତ ପୁଣି ପାଇବେ। କିନ୍ତୁ ସଦାବେଳ ପାଇଁ ଆମ ଜେନାପୁର ଏକ ନମ୍ବର ୱାର୍ଡ଼ ଏକତରଫା ବିଚାର, ଯାହା କିଛି ଆସେ କିନ୍ତୁ ୟା ଭିତରେ ପାର୍ଟି ଫିଲ୍ମ ହେଇକିରି ମୋ ଲୋକ ଆଣିଲେ ମୋ ଲୋକ ପାଇବେ, ଏଇଟା ସବୁବେଳେ ଆଜି ପର୍ଯ୍ୟନ୍ତ ବି ଲାଗି ରହୁଛି। ଏ ଜିନିଷ ସମାଧାନ ନିଜ ନିଜ ଭିତରେ ହେଇପାରୁନା, ରାଜନୈତିକ ପକ୍ଷପାତିତା ଚାଲିଛି, ପକ୍ଷପାତ ଏଇଟା ଚାଲିଛି, ଏଇଟା ସବୁବେଳେ ପାଇଁ ଚାଲିଛି। ମୁଁ ଯେତେଥର ଭୋଟ ଦେଇଛି ଯେ ଆସନ୍ତୁ ନେତା, କିନ୍ତୁ ପକ୍ଷପାତ ମୋ ଲୋକ ଇଏ ୟାକୁ ଦିଅ, ମାନେ ଯୋଗ୍ୟ ଲୋକ ବଞ୍ଚିତ ହେଉଛନ୍ତି ଯୋଜନାରୁ। ହଁ, ବଞ୍ଚିତ ହେଉଛନ୍ତି। ପ୍ରତିକ୍ରିୟା ରଖୁଥିଲେ ଜଣେ ବରିଷ୍ଠ ନାଗରିକ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ କି ରାଜନୈତିକ ପକ୍ଷପାତିତା ଏଇ ପଞ୍ଚାୟତରେ ଘୋର ଭାବେ ଦେଖାଦେଇଛି। ଆଉ ଜଣେ ଅଛନ୍ତି ଏଇ ପଞ୍ଚାୟତର ଜଣେ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ। ପଞ୍ଚାୟତରେ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ମାନେ ସବୁ ପାଞ୍ଚ ଜଣ ସାତ ଜଣ ପ୍ରାର୍ଥୀ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, କିଭଳିଆ ପ୍ରାର୍ଥୀକି ଆପଣ ବିବେଚନା କରୁଛନ୍ତି? ଆଜ୍ଞା, ଜେନାପୁର ଡାଲାଙ୍ଗ ଜେନାପୁର ପଞ୍ଚାୟତ ରବୀନ୍ଦ୍ର ଜେନା। ଏଠି ତ ଆଜ୍ଞା ପ୍ରାର୍ଥୀ ତ ବହୁତ ଛିଡ଼ା ଅଛନ୍ତି, ସାତ ଜଣ ପ୍ରାର୍ଥୀ ଛିଡ଼ା ହୁଅନ୍ତି, ତା ଭିତରେ କାମ କାର୍ଯ୍ୟ ବି କିଛି ନାହିଁ, ପୋଖରୀ ନାହିଁ, ନାଳ ନାହିଁ, କିଛି ନାହିଁ, ଲାଇଟ୍ ବି କିଛି ନାହିଁ, ସବୁ ପ୍ରକାର ଅନ୍ଧାରମୟରେ ଯେଉଁଭଳିଆ ଲୋକ ଚଳୁଛନ୍ତି ବାସ ବସଣ କରିକିରି, ଆଉ ତେଣୁକରି ଯେଉଁମାନେ ବି ଆସୁଛନ୍ତି, ହଁ ଆମକୁ ଆଜି ଭୋଟ୍ ଦିଅ, ଆମେ ଜିତିଗଲା ପରେ ତୁମକୁ ବର୍ତ୍ତମାନ ଆମେ ଏଇଟା ଦେବୁ ସେଇଟା ଦେବୁ, ତେଣୁକରି ସେସବୁ କିଛି ନାହିଁ ଦିଆଯାଏ। ପଞ୍ଚାୟତରେ କେତେ ବିକାଶ ହେଇଛି? ଆଜ୍ଞା, ପଞ୍ଚାୟତରେ ବିକାଶ ଯେତିକି ହେଇଛି ବି ସେତିକି ହେଇନି, କାହିଁକିନା ଏମାନେ ସବୁ ବିରୋଧୀ ଦଳ ସବୁ ଲାଗିକିରି, ତ ଆମେମାନେ ବି ଭୋଟ୍ ଦେଇ ଚାଲିଛୁ ଯେ ସେମାନେ ବିରୋଧୀ ଦଳ କରୁଛନ୍ତି, କ'ଣ ନା ଇଏ ହୁଅନ୍ତି ଆମ ଲୋକ ତାଙ୍କର କାଟ, ସିଏ ହୁଅନ୍ତି ତାଙ୍କ ଲୋକ ତାଙ୍କର କାଟ ଆମ ଲୋକ କଥା। ସେଇ ସମାନ ଅଭିଯୋଗ ଯେ ରାଜନୈତିକ ପକ୍ଷପାତିତା ଦେଖାଯାଇଛି, ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି। ଜଣେ ମାଉସୀ ଅଛନ୍ତି, ଦୋକାନରେ ବସିଛନ୍ତି, ମାଉସୀ ଆପଣ ତ ବହୁତ ଥର ଭୋଟ୍ ଦେବେଣି, ଏଠିକି ଗାଁକୁ କେତେ ବର୍ଷ ହେଲା ବୋହୁ ହେଇ ଆସିଲେଣି? ଆପଣ କେତେ ବର୍ଷ ଆସିଲେଣି? 85 ବର୍ଷ ଖଣ୍ଡେ ହେଲା ଆସିଲାଣି। କ'ଣ ଗାଁରେ ସବୁ ସମସ୍ୟା କ'ଣ ଅଛି, ସବୁ ଗାଁରେ ସବୁ ଅସୁବିଧା ସବୁ କ'ଣ ଅଛି? ଯେମିତି ଅସୁବିଧାରେ ଯେମିତି ଚଳୁଛୁ, ଏନେ ବି ସେମିତି ଚଳୁଛୁ, ଗୋଟେ ଗଡ଼ିଆ ନାହିଁ, ଗୋଟେ ପୋଖରୀ ନାହିଁ, ଗୋଟେ ମଶାଣିରେ ଆମ ଯା ମରିଗଲା ତ ପଦାରେ ପଡ଼ିଲେ ପଧାନିଆ ମଶାଣିରେ ପୋଡ଼େଇ ଦେଲେନି କହିଲେ, ଆଉ ପାହାଚ ସବୁ ଗାଁରେ ଅଛି, ମରିଗଲେ ଘର ହୋଇଛି ଲୁଗାପଟା ବଦଳିବାକୁ, ଆମର ଏଠି କିଛି ନାହିଁ। ସାଧାରଣ ଆଲୁଅଟା ଅଛି, ବୁଲାଣି ମୁଣ୍ଡେ ରାତି ପାଇଲେ ଗାଡ଼ି ମଟର ଯାଉଛି, ମାଡ଼ ହୋଇକି ପଡ଼ିଯାଉଛନ୍ତି, ଏଇଟା ଅଛି, କିଛି ନାହିଁ ଆମ ଗାଁରେ। କିଭଳିଆ ବର୍ତ୍ତମାନ ତ ବର୍ତ୍ତମାନ ପଞ୍ଚାୟତ ସାତ ଜଣ ପ୍ରାର୍ଥୀ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, କିଭଳିଆ ପ୍ରାର୍ଥୀ ଆପଣ ମାନେ ଯିଏ ଆପଣଙ୍କ କଥା ବୁଝିପାରିବ କି କେମିତି ପ୍ରାର୍ଥୀ ଦେଉଛନ୍ତି? କ'ଣ ସେଇ କଥା ତ କହୁଛି, ଆଉ କ'ଣ କ'ଣ ଏ ଗାଁରେ ଅଛି, ଏ ଗାଁରେ କିଛି ନାହିଁ, ଥରେ ତୁମେମାନେ ଆସିଲେ ଆଉ ଥରକୁ ଇଚ୍ଛା କରିବନି ଆମ ଗାଁକୁ ଆସିବାକୁ, ଆଉ ଅନ୍ଧାରରେ ସେମିତି ପଡ଼ିକିରି ଅଛୁ, ଆଉ କ'ଣ କରିବୁ ଯେ ଆମେ? ଯେଉଁଭଳିଆ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ଏ ଗାଁରେ, ଯେଉଁ ଲାଇଟ୍ ଠାରୁ ରାସ୍ତାଘାଟ ଠାରୁ ଆରମ୍ଭ କରି ଶ୍ମଶାନ ହେଉ କିମ୍ବା ଗାଧୁଆ ଯେଉଁ ଶୌଚ ତୁଠ ହେଉ ପାହାଚ ହେଉ, କୌଣସି କାମ ଏ ଗାଁରେ ହୋଇନାହିଁ ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଏବଂ ସେଇଭଳି ପ୍ରାର୍ଥୀ ସେମାନେ ଚୟନ କରିବେ। ଆଉ ଜଣେ ଅଛନ୍ତି, ମଉସା ଅଛନ୍ତି, ମଉସା ଆପଣ ଚାଷବାସ କରନ୍ତି, କ'ଣ ସବୁ ଗାଁରେ ସବୁ ସମସ୍ୟା ଅଛି? ଆଜ୍ଞା, ଏମିତି ତ ସବୁ ଚାଲିଛି, ଆଉ ଯିଏ ଆସୁଛନ୍ତି କହନ୍ତି ଭୋଟ୍ ଦିଅ, ସେ ତ ଭୋଟ୍ ପାଇସାରିଲା ପରେ ଆଉ କିଛି ଦେଖା ସାକ୍ଷାତ ତାଙ୍କୁ ନାହିଁ, ଆଉ କହୁଛନ୍ତି ଆମ ପାର୍ଟି ପାଇଲା ଭୋଟ୍, ଆମେ କାମ କରିବୁ, ଏଇସବୁ ନୀତି ଚାଲିଛି। ଆଉ ଭୋଟ୍ ନେଲା ପରେ କେହି ପଚାରନ୍ତିନି ନା? ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ ଦେବେ, କ'ଣ ସବୁ ସମସ୍ୟା ପଞ୍ଚାୟତରେ ଅଛି, କିଭଳିଆ ପ୍ରାର୍ଥୀ ଚୟନ କରିବେ? ଆଜ୍ଞା, ବହୁତ କିଛି ସମସ୍ୟା ଅଛି, ଯାହାକି ଯେ ବର୍ତ୍ତମାନ ଏଠି ଘର ଖଣ୍ଡିଆ ନାହିଁ, ବୁଝଟି ଘର ଖଣ୍ଡିଆ ନାହିଁ, ଯଦି ଘର ଅଛି ତାହେଲେ 30,000 ଟଙ୍କା ଦେବ, ଘରଟି ଆମେ ତୁମକୁ ଦେବୁ, ଯଦି 30,000 ନାହିଁ ତାହେଲେ ଘର ତୁମର ନାହିଁ। ଏଠି ଯେଉଁ ବିଜେଡ଼ି ଅମଳ ସରପଞ୍ଚ ଆସିଲେ ଏଇଆ ତାତଧର୍ମ କଲେ, ବୁଝନ୍ତି ଏଇଆ ହେଉଛି ବର୍ତ୍ତମାନ ଆମର ପଞ୍ଚାୟତର ନୀତିଗତି, ଆଉ ବିଚାର ଏଇଆ ଚାଲିଛି, ଏକପଟିଆ ଶାସନ ଚାଲିଛି ଆଉ କ'ଣ।
ଏକପକ୍ଷିଆ ଶାସନ ଚାଲିଛି ବୋଲି ତାଙ୍କର ଗୋଟେ ପ୍ରତିକ୍ରିୟା ଥିଲା, ଯେଉଁକି କ୍ଷୋଭ ପ୍ରକାଶ କରୁଥିଲେ। ଯିଏ ଅଛନ୍ତି ଆଉ ଜଣେ ବ୍ୟକ୍ତିଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଦେବେ, ଆପଣ ପ୍ରାର୍ଥୀ ହୋଇଛନ୍ତି? ହଁ, ମୁଁ ପ୍ରାର୍ଥୀ। ଆପଣ ପରିଚୟ ଦେବେ। ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି, ଅନେକ ସମସ୍ୟା ପଞ୍ଚାୟତରେ ଅଛି, ଯେଉଁ କିଛି ସମସ୍ୟାର ସମାଧାନ ହୋଇନାହିଁ। ଅନେକ ଅଲଗା ପଞ୍ଚାୟତମାନଙ୍କରେ ସବୁ ଆଲୋକୀକରଣ ହେଉ, ଶ୍ମଶାନଘାଟ କଥା କୁହ ହେଉ, କି ଗାଧୁଆ ତୁଠ କଥା କୁହ ହେଇଛି, ଏଠି ହୋଇନାହିଁ। ଆପଣ ଯେଉଁଭଳି ପ୍ରାର୍ଥୀ ହୋଇଛନ୍ତି, ଆପଣ କ'ଣ କେଉଁ ଜିନିଷକୁ ମୂଳ ବୋଲି ଦେଖୁଛନ୍ତି? ଆଜ୍ଞା, ଦେଖନ୍ତୁ, ଆମର ଏଇଟା ମହିମାଂଶୁ ଭୂଷଣ ଆଚାର୍ଯ୍ୟ, ମୋତେ ଏଠି ଜେନାପୁରରେ ସମସ୍ତେ କାବୁ ଭାଇନା ବୋଲି ମୁଁ ପରିଚିତ। ମୁଁ ଏଠି ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଛି। ମୁଁ ଏଠି 1997 ମସିହାରୁ ଏଠି ସରପଞ୍ଚ ଲଢ଼ି ଆସୁଛି। ମୁଁ ଦୁଇଥର ଏଠି ହାରିଛି, କିନ୍ତୁ ମୁଁ 2002 ମସିହାରେ ସରପଞ୍ଚ ଏଠି 100 ଭୋଟରେ ହାରିଥିଲି। କିନ୍ତୁ ସେବେଠାରୁ ମୁଁ ଦେଖୁଛି ଏଠି ଅଞ୍ଚଳର ବିକାଶ ନାହିଁ। ଯିଏ ବି ସରପଞ୍ଚ ଜିତିଛନ୍ତି, ତାଙ୍କ ସମର୍ଥକଙ୍କୁ, ତାଙ୍କ ପାଖ ପଡ଼ିଶା ଲୋକଙ୍କୁ, ତାଙ୍କ ବନ୍ଧୁ ପରିଜନଙ୍କୁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଭତ୍ତା ଯେଉଁ ଲୋକ ୱାଜିବ ଭତ୍ତା ପାଇବା ଦରକାର, ତାଙ୍କୁ ଭତ୍ତା ଦିଆଯାଉନାହିଁ। ଆଜି ବି ଲୋକ ଭତ୍ତା ପାଇଁ ବହୁ ବାଟ ଯାଉଛନ୍ତି ଏବଂ 5 ମାସ 3 ମାସ ଅପେକ୍ଷା କରୁଛନ୍ତି ଭତ୍ତା ପାଇଁ। ଯଦି ଗୋଟାଏ ବୃଦ୍ଧ ଲୋକ 500 ଟଙ୍କା ମାସକୁ ପାଏ, ସେ 500 ଟଙ୍କାରେ ତ ଚଳିବା କଷ୍ଟକର, କିନୁ ସେ 500 ଟଙ୍କା ବି ତାଙ୍କୁ 3 ମାସ ଅପେକ୍ଷା କରିବାକୁ ପଡ଼ୁଛି। ଆପଣ ଯେଉଁ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କୁ କେମିତି ଭେଟୁଛନ୍ତି, କ'ଣ କହୁଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ଯଦି ଆସିଲେ କ'ଣ ବିକାଶ କରିବେ ବୋଲି? ଦେଖନ୍ତୁ, ମୋର ଏଠି ମୋ ନିଜ ସ୍ୱାର୍ଥ ପାଇଁ ଲଢ଼େଇ ନୁହଁ। ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ଜେନାପୁର ପଞ୍ଚାୟତର ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ଏଠି ଆବାସ ଯୋଜନାରେ ଦୁର୍ନୀତି ହେଉଛି, ଏଠି ପୋଖରୀ ସଫା କରାଯାଉନାହିଁ ସବୁ ୱାର୍ଡ଼ରେ। ଏଇଟା ମୁଁ 8 ନମ୍ବର ୱାର୍ଡ଼ରେ ଜେନାପୁର ପଞ୍ଚାୟତରେ ଠିଆ ହେଇଛି, ଏଠି ବି ପୋଖରୀ ଅବହେଳିତ। ଏଠି ହରିଶ୍ଚନ୍ଦ୍ର ଯୋଜନା ଯିଏ ବି ଯାଉଛନ୍ତି, 2000 ଟଙ୍କା ଯେଉଁ ମିଳୁଛି, ସିଏ ବି ଠିକ୍ ଟାଇମ୍ରେ ମିଳୁନାହିଁ। ସରପଞ୍ଚ ପାଖକୁ 2-4 ଥର ଯିବା ପରେ ସରପଞ୍ଚ ପଚାରୁଛନ୍ତି, ତୁମେ କେଉଁ ୱାର୍ଡ଼ରୁ ଆସିଛ, ତୁମକୁ ମୁଁ ଚିହ୍ନିନି, ତୁମେ ମୋତେ ଭୋଟ୍ ଦେଇଛ ନା ନାହିଁ। ତା ବିରୁଦ୍ଧରେ ମୋର ଲଢ଼େଇ, ଏଠି ଗରିବଙ୍କ ହକ୍ ଉପରେ ମୋର ଲଢ଼େଇ, ମୋର ଏଠି ନିଜ ସ୍ୱାର୍ଥ ପାଇଁ ଲଢ଼େଇ ନାହିଁ। ତେଣୁକରି ଏଠି ଆମର ବିଦ୍ୟୁତକରଣ ବି ହୋଇପାରୁନି, ଲାଇଟ୍ କେଉଁଠି ନାହିଁ, ପଞ୍ଚାୟତ ଅନ୍ଧାରରେ। ଏଠି କିଛି ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ 5 ବର୍ଷ ପରେ ସେ ତାଙ୍କର ଫାଇନାନ୍ସ ଡେଭଲପମେଣ୍ଟ କେମିତି ହେବ ସେ କଥା ଚିନ୍ତା କରୁଛନ୍ତି। କେତେ ଆଶାବାଦୀ ଅଛନ୍ତି ଆପଣ? ଦେଖନ୍ତୁ, ମୁଁ ଆଶାବାଦୀ ବହୁତ ଅଛି, କାରଣ ଏଥରକ ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦେଖୁଥିଲେ ଆମେ, ଯିଏ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପାଇଁ ଲଢ଼ୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଲେ। ଏ ଅଞ୍ଚଳରେ ଏଇ ଯେଉଁ ପଞ୍ଚାୟତ ଅଛି, ଅନେକ ସମସ୍ୟା ଅଛି, ଏଇ ଯେଉଁ ସମସ୍ୟାକୁ, ଲୋକମାନଙ୍କର ସମସ୍ୟାକୁ ନେଇ ଯେଉଁ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ଲୋକମାନେ ତାଙ୍କୁ ଆଗାମୀ 5 ବର୍ଷ ପାଇଁ ଆସନରେ ବସାଇବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।